ଗତକାଲି ନାଇଟ୍ ପେଟ୍ରୋଲିଂ କରିବା ସମୟରେ ରାଜଗାଙ୍ଗପୁର ପୋଲିସ ଗୁପ୍ତ ସୂଚନା ପାଇଁ କୁନୁମୁର ପେଟ୍ରୋଲ ପମ୍ପ ପଛପଟେ ଚଢ଼ାଉ କରିଥିଲେ। ସେଠାରେ ଡକାୟତି ଯୋଜନା କରୁଥିବା ଛଅ ଜଣ ଡକାୟତକୁ କାବୁ କରିଥିଲେ। ତାଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ବିଭିନ୍ନ ପ୍ରକାର ମରଣାନ୍ତକ ହତିଆର, ଗୋଟିଏ ମୋଟରସାଇକେଲ, ମୋବାଇଲ ଫୋନ୍ ଜବତ କରିଥିଲେ। ଗିରଫ ଛଅ ଜଣ ଡକାୟତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ପୂର୍ବରୁ ମଧ୍ୟ ଅପରାଧିକ ତାଲିକା ରହିଛି। ପୋଲିସ କେସ୍ ରୁଜୁ କରି ବିଭିନ୍ନ ଦିଗରେ ଯାଞ୍ଚ କରୁଛି। ସମସ୍ତ ଅପରାଧୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଗତକାଲି ରାତିରେ ରାଜଗାଙ୍ଗପୁର ପୋଲିସ ଟିମ୍ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ 1:30 ସମୟରେ କୁନମୁରୁ ପେଟ୍ରୋଲ ପମ୍ପ ପଛପଟେ ପେଶାଦାର ଅପରାଧୀମାନେ ଏକାଠି ହୋଇ ଗୋଟେ ଡକାୟତି କରିବା ପାଇଁ ପ୍ରସ୍ତୁତି କରୁଥିବାର ଗୋଟେ ଖବର ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ଏହି ଖବର ପାଇବା ପରେ ଆମର ପୋଲିସ ଟିମ୍ ଉକ୍ତ ସ୍ଥାନ ଉପରେ ଚଢ଼ାଉ କରି ଛଅ ଜଣ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ପାଖରୁ ଗୋଟିଏ ଫାୟାର ଆର୍ମ, ଦେଶୀ ବନ୍ଧୁକ, ଗୋଟିଏ ମୋଟରସାଇକେଲ, ଦୁଇଟି ରଡ୍ ଏବଂ ଦୁଇଟି ଛୁରୀ, ଏ ସମସ୍ତ ଜିନିଷ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 333/2026, ଦଫା 310 କ୍ଲଜ୍ 4, କ୍ଲଜ୍ 5 ଏବଂ 25 ଆର୍ମସ ଆକ୍ଟ ଅନୁସାରେ ପଞ୍ଜୀକୃତ ହୋଇକରି ତଦନ୍ତ ଚାଲିଛି। ଉକ୍ତ ଅପରାଧୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେ ଯେଉଁ ଅପରାଧୀମାନେ, ସେମାନେ ଆଗରୁ କୋଉଠି ସମ୍ପୃକ୍ତ ଥିଲେ କି କୋଉ- ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ପୂର୍ବରୁ ଅପରାଧର ତାଲିକା ରହିଛି। ବାକି ଅନ୍ୟ ଅପରାଧୀଟା ବିଷୟରେ ମଧ୍ୟ ଆମେ ଆଉ କିଛି ତଥ୍ୟ ସଂଗ୍ରହ କରୁଛୁ। ରାଜଗାଙ୍ଗପୁର ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।